ଥରେ ଗୋଟେ ପୁସ୍ତକ ପଢ଼ୁଥିଲି। ଆଇ ଥିଙ୍କ ପୁସ୍ତକର ନାମ ୟୁ ଆର୍ ଦି ବସ୍। ପୁସ୍ତକ କୁହେ ଯେ ଯଦି ତୁମେ ବିଶ୍ୱାସ କରୁଛ ନା ନିଜ ଉପରେ, ତାହେଲେ କୌଣସି ଅସମ୍ଭବ ନାହିଁ, ସବୁ ତୁମେ ସମ୍ଭବ କରିବେ। ଆଉ ଆମ ଭିତରେ ବସିଥିବା ଭୟ ନାହିଁ, ସତରେ ଏହା ଏକ ଅବଷ୍ଟାକଲ୍ସ ନୁହେଁ, ଏହା କେବଳ ଆମ ମନର ଏକ ଚିନ୍ତାଧାରା। ଆମେ ଯଦି ଭୟ ନ କରିବା ତାହେଲେ ଆମେ ସବୁ କିଛି କରିପାରିବା। ଆଉ ନିଜ ବିଷୟରେ ଯଦି ଆମେ ଖରାପ ଚିନ୍ତା କରିବା ନା, ସବୁବେଳେ ସେ ଆମକୁ ବ୍ୟାକୱାର୍ଡ ଟାଣିବ। ଯଦି ଆମେ ନିଜକୁ ବହୁତ ଉଚ୍ଚ ସ୍ଥାନରେ ଦେଖିବା ତାହେଲେ କୌଣସି କର୍ମ ଆମ ପାଇଁ ସମ୍ଭବ ନୁହେଁ। ଯେତେବେଳେ ତୁମେ କୁହ ମୁଁ ଏଇଟା କରିପାରିବି, ତା ମାନେ ତୁମେ ଷ୍ଟ୍ରଙ୍ଗଲି ଡିଟରମିନ୍ଡ ଥାଅ କି ହଁ ଏଇଟା ମୁଁ କରିପାରିବି। ସେତେବେଳେ ଆପଣ ନିଜ ଭିତରେ ଏତେ ମନୋବଳ ବଢ଼ିଯାଏ, ଏତେ ଆତ୍ମବିଶ୍ୱାସ ଆସିଯାଏ, କୌଣସି ଅବଷ୍ଟାକଲ୍ସ ରାସ୍ତାରେ ଯେକୌଣସି ଅବଷ୍ଟାକଲ୍ସ ଆସୁ ତୁମକୁ ସେ ବହୁତ ତୁଚ୍ଛ ଲାଗେ, ବହୁତ ନିମ୍ନ ଲାଗେ। ଗୋଟେ ଗପ କହିବି। ଯେତେବେଳେ ରଜାମାନେ ଯାଉଥିଲେ ଆମର ଯୁଦ୍ଧ କରିବା ପାଇଁ, ତାଙ୍କ ସହିତ ବହୁତ ପ୍ରଜାମାନେ ଯାଉଥିଲେ, ରଜା ଏକଲା ଯାଆନ୍ତିନି ଯୁଦ୍ଧ କରିବା ପାଇଁ। ସେତେବେଳେ ଯେଉଁ ପ୍ରଜାମାନେ ଯାଆନ୍ତି ସେମାନେ ହାତରେ ଅସ୍ତ୍ର ଥାଏ ସତ, କିନ୍ତୁ ଅସ୍ତ୍ରଠୁ ବଡ଼ ଅସ୍ତ୍ର ତାଙ୍କ ମନ ଭିତରେ ଥାଏ ଯେ ଆମ ସହିତ ରଜା ଅଛନ୍ତି, ଆମେ ନିହାତି ଜିତିବା। ଆଉ ତାଙ୍କର ସେତେବେଳେ ଅସ୍ତ୍ର ତାଙ୍କ ମନୋବଳ, ସେ ଷ୍ଟ୍ରଙ୍ଗ ଡିଟରମିନ୍ ଥାନ୍ତି ନା କିଏ ନା କିଏ ଅଛି ଆମକୁ ବଞ୍ଚାଇବା ପାଇଁ, ଆମେ ଜିତିବୁ। ଯଦି ସେଇ ମନୋଭାବ, ସେଇ ବିଶ୍ୱାସ ନିଜ ଭିତରେ ନ ଜନ୍ମ ହେବ, ନିଜ ଭିତରେ ସୃଷ୍ଟି ନ କରିପାରିବା ଆମେ, ତାହେଲେ ବୋଧେ ଆମେ କେବେ ଲାଇଫ୍ରେ ସକ୍ସେସ୍ ପାଇବାନି। ଆଉ ନିଜକୁ ଯଦି ବିଶ୍ୱାସ ନ କରିପାରିବା ତାହେଲେ ଆମେ ସଫଳତା କେବେ ପାଇବାନି। ରହିଲି, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ମା ତାରିଣୀ।